ଆଜି ସକାଳୁ ସକାଳୁ ମୁଁ ଉଠିକି ଟିକେ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିଲି ଆଣ୍ଡ ଗାଧୋଇ ପଡ଼ିକି ଆସିଲି ଟିକେ ସଜବାଜ ହେବା ପାଇଁକା। ତାପରେ ମୁଁ ଅଳତା ଏବେ ଲଗେଇଦେଲି। ଅଳତା ଲଗେଇକି ଟିକେ ନେଲ୍ ପଲିସ୍ ଲଗେଇଲି। ନେଲ୍ ପଲିସ୍ ଲଗେଇ ଟିକେ ସଜବାଜ ଟିକେ ଭଲସେ ହେଇଗଲି। ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା ଥିଲା, ସେଥିପାଇଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ଆସିଲି। କିଛି ସ୍ପେଶାଲ୍ କାମ ଆଜିଠୁ ମୋର ଷ୍ଟାର୍ଟ ହେବାର ଥିଲା। ସେଇ ସ୍ପେଶାଲ୍ କାମଟା ହେଉଛି, ମୁଁ ମୋ ଠାକୁରଙ୍କୁ ଆଣିଥିଲି ଆଜି। ତ ଠାକୁରଙ୍କୁ ରଖିକି ରୁମ୍ରେ ପୂଜା କରିବାଟା ହେଉଛି ମୋ ପାଇଁ ବହୁତ ବଡ଼ ସ୍ପେଶାଲ୍ କାମ ଥିଲା ମୋର। ଦେନ୍ ମୁଁ ଠାକୁରଙ୍କୁ ଏଠି ଆଣିକି ଭଲସେ ପୁରା ପୋଛାପୋଛି କରିକି ପୁରା ରଖିଦେଲି। ଦେନ୍ ଠାକୁରଙ୍କ ପାଇଁ ଯାହା ବି ମୁଁ ଆଣିଥିଲି ଭୋଗ ସାମଗ୍ରୀ, ଭୋଗ ହେଲା ଝୁଣା, ଧୂପ, ସଳିତା, ଘିଅ, ସବୁ ଯାହା ବି ମୁଁ ଆଣିଥିଲି ଏଇଠି, ତାକୁ ପୁରା ସେପାରେଟ୍ କରିକି ଗୋଟେ ଗୋଟେ ଜାଗାରେ ରଖିଦେଲି। ଡବାରେ ସବୁ ସାଇଜ୍ କରିକି ରଖିଦେଲି। ଆଣ୍ଡ ଠାକୁରଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିତ୍ତଳର ଥାଳି, ଘଣ୍ଟି ଆଉ ତାଙ୍କୁ ଯେଉଁ ପାଣି ଦେବା ପାଇଁକା ସେ ଛୋଟ ଗ୍ଲାସ୍ ଟାଇପ୍ର, ସେସବୁ ଜିନିଷ ମୁଁ ନେଇକି ଆସିଥିଲି। ଆଣ୍ଡ ସିନ୍ଦୁର, ସବୁ ଜିନିଷ ମୁଁ ନେଇକି ଆସିଥିଲି। ତାପରେ ଫୁଲ ମାତ୍ର ଚାରୋଟି ମୁଁ ପାଇଥିଲି। ସେ ଫୁଲକୁ ଠାକୁରଙ୍କ ପାଖରେ ଲଗେଇ ପୂଜା କରିଦେଲି। ଆଉ ତାପରେ ପୂଜା ମୁଁ କେମିତି କରୁଛି ଦେଖନ୍ତୁ। ମୁଁ ଜାଣିନି, ବଟ୍ ପୂଜାରେ ଯଦି କିଛି ଭୁଲ ଥାଏ, ସେଇଟା ମୁଁ ଭଗବାନ ମୋତେ କ୍ଷମା କରିଦେବେ। ଯେତିକି ମୁଁ ପାରିଛି, ମୁଁ ପୂଜା କରିଛି। ଆଣ୍ଡ ଧୂପ ଦୀପ ଦେଇକି ଭଲସେ ପୂଜା କରିଦେଇଛି। ଲାଷ୍ଟକୁ ମୁଁ ଗୋଟେ ବହୁତ ବଢ଼ିଆ ଗୋଟେ ଜିନିଷଟା ଦେଖେଇବି। ପୂଜା ସରିଲା ପରେ ମୁଁ ଗୋଟେ ଭଲ ଜିନିଷ ଦେଖେଇବି ସମସ୍ତଙ୍କୁ। ଆପଣମାନେ ସମସ୍ତେ ଭଲସେ ପୁରା ଦେଖନ୍ତୁ ଭିଡ଼ିଓଟିକୁ, ଛାଡ଼ିକି କୁଆଡ଼େ ଯାଆନ୍ତୁନି। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ମୁଁ ଗୋଟେ ବହୁତ ଭଲ ମ୍ୟାଜିକ୍ ବାଲା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଧୂପ ଟିକେ ଚାରିଆଡ଼େ, ଘର ରୁମ୍ ଚାରିଆଡ଼େ ଟିକେ ବୁଲେଇ ଆଣିଲି। ଯଦି କିଛି ନେଗେଟିଭ୍ ଏନର୍ଜି ଥିବ, ସେସବୁ କିଛି ବାହାରିକି ପଳେଇବ, ଯେହେତୁ ମୁଁ ଏବେ ଭଗବାନଙ୍କୁ ପୂଜା କରୁଛି। ଏଇଟା ହେଉଛି ମୋର ମ୍ୟାଜିକ୍ ଧୂପ, ଯେଉଁଟା ମୁଁ ଏବେ କହୁଥିଲି ଆପଣମାନଙ୍କୁ ଦେଖିବା ପାଇଁକା। ତ ଏଇ ମ୍ୟାଜିକ୍ ଧୂପ ଲଗେଇବି ମୁଁ ଏବେ। ଦେଖନ୍ତୁ ସେ ଏବେ କ'ଣ ମ୍ୟାଜିକ୍ ଦେଖାଉଛି, ସେଇଟା ଆପଣମାନେ ଏବେ ଦେଖିବେ। ଏବେ ଆପଣମାନେ ଦେଖନ୍ତୁ ମୋର ମ୍ୟାଜିକ୍ ଧୂପର ମ୍ୟାଜିକ୍। ତାପରେ କାଲି ସନ୍ଧ୍ୟାରେ ମୁଁ ଯାଇଥିଲି ମାର୍କେଟିଂ କରିବା ପାଇଁ। ସେଠି ଚାରିଟା ସପୁରୀ ଆଣିଥିଲି। ଆଣ୍ଡ ପରିବା ରେଟ୍ ତ ଯାହା ହେଲାଣି, ବାପରେ ବାପ, ତ ଖାଇ ହେବନି ଏତେ ବି ପରିବା ରେଟ୍। ଟୋଟାଲ୍ ମୁଁ ପରିବା କାଲି 500 ଟଙ୍କାର କିଣିକି ଆଣିଥିଲି, ଏତିକି ପରିବା। ଦେନ୍ ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ ସେ ଯେଉଁ ଚାରିଟା ସପୁରୀ କିଣି ଆଣିଥିଲି, ତା ଦେହରୁ ଗୋଟେ ସପୁରୀ ମୁଁ ପୁରା ଭଲ ଭାବରେ ପୁରା କାଟିକି, ପୁରା ଧୋଇକି, ପୁରା ଆରାମସେ କାଟି କୁଟା ଦେଇଥିଲି। ତାପରେ ସପୁରୀରେ ଟିକେ ବିଟ୍ ଲୁଣ ପକାଇଥିଲି, ଯେହେତୁ ବ୍ଲାକ୍ ସଲ୍ଟ ପକାଇଲେ ଟିକେ ବହୁତ ଭଲ ଲାଗିବ ଫ୍ରୁଟ୍ସରେ ଖାଇବା ପାଇଁ। ତାପରେ ମୁଁ ଆଣିଥିଲି, ଟେଷ୍ଟ କଲି ଆଉ ବହୁତ ମିଠା ହିଁ ଥିଲା। ଦେନ୍ ସକାଳର ବ୍ରେକଫାଷ୍ଟରେ ପେଟ ତ ପୁରା ଫୁଲ୍ ହେଇଯାଇଥିଲା। ତାପରେ ଭାବିଲି କି ଦେବସ୍ନାନ ପୂର୍ଣ୍ଣିମା ଯେହେତୁ, ଟିକେ ଅରୁଆ ଡାଲମା କରିବି। ସେଥିପାଇଁ ଡାଲମା ପାଇଁକା ଆଗେ କାଟିଦେଲି କଖାରୁ ଆଳୁକୁ, ପୁରା ଚୁନ ଚୁନ କରି କାଟି ଦେଇଥିଲି, ଯେହେତୁ ମୁଗ ଡାଲି କରିବି ସେଥିପାଇଁ। ଆଣ୍ଡ ଶାଗ ଗୁଡ଼ା ବି ବହୁତ ବଡ଼ ବଡ଼ ହେଇଥିଲା, କ'ଣ କରିବି? ସେଥିପାଇଁ ଶାଗଟାକୁ ଟିକେ କାଟିଦେଲି। ତାପରେ ମୁଗ ଡାଲିକି ଟିକେ ଭାଜିଦେଲି, ଯେହେତୁ ମୁଗ ଡାଲିରେ ଭାଜିଲା ପରେ ଡାଲମାଟା କରିବି, ସେଥିପାଇଁ ଏଇଠି ଟିକେ ମୁଗ ଡାଲି ଭାଜି ଭୁଜା ଦେଲି। ଆଜିର ଆଇଟମ୍ସ ଥିଲା ଅରୁଆ ଡାଲମା, କୋଶଳା ଶାଗ ଭଜା ଆଉ ତ ଛଚିନ୍ଦ୍ରା ଆଳୁ ଭଜା। ଆଉ ତା ସହିତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା କି ଚାରୁ ପାଣି ଆଉ ପୋଇ ଘାଣ୍ଟ। ଚାରୁ ପାଣି ମାନେ ତ ଜାଣିପାରୁଥିବେ, ଯେଉଁଟାକି ଆମର ଆନ୍ଧ୍ରା ଲାଇନ୍ରେ ଖାଆନ୍ତି। ସେପଟରେ ଚେନ୍ନାଇ, ହାଇଦ୍ରାବାଦ ସେପଟରେ ସେସବୁ ଜିନିଷଟା ଖାଆନ୍ତି। ଆଣ୍ଡ ଆମର ସ୍ପେଶାଲ୍ ଗେଷ୍ଟ ହିସାବରେ ମାମା ଦିଦି ଆସିଥିଲା। ଆଣ୍ଡ ସିଏ ବି ଖାଇକି ଗଲା, ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା। ତାପରେ ଖାଇକି ଶୋଇକି ଉଠିଲା ବେଳକୁ ଏମିତି ଯେଉଁ ବର୍ଷା ପାଗ ହେଇଥାଏ, ଇଚ୍ଛା ତ ହେଉନଥାଏ ଆଉ ଉଠିବା ପାଇଁକା। କ'ଣ କରିବି ଆଉ? ବର୍ଷା ବି ସେତେବେଳକୁ ବହୁତ ପକାଉଥାଏ, ଝିପି ଝିପି ପକାଇକି ଯାଇଥିଲା, ପୁଣି ପକାଉଥିଲା। ଆଉ ଇଚ୍ଛା ହେଉନଥିଲା ଭିଡ଼ିଓ